ଗାଁରେ ବୁଲୁଛନ୍ତି ହାତୀପଲ, ସମସ୍ୟା ସମାଧାନ ଫଳ ଶୂନ। ହାତୀ ପାଇଁ ଜୀବନ ବିକଳ, ଗାଁ ଦାଣ୍ଡରେ ବୁଲୁଛି ହାତୀ। ଉଜୁଡ଼ୁଛି ବେଉସା, ନଷ୍ଟ ହେଉଛି ଧନ ଜୀବନ। ହାତୀର ପାଦ ପଡ଼ିଲେ ଶହ ଶହ ଏକର ଚାଷ ଜମି ନଷ୍ଟ ହେଉଛି। ବାଡ଼ିରେ ପଶିଲେ ଖାଇଯାଉଛନ୍ତି ଅମଳ ହେବାକୁ ଥିବା ପନିପରିବା, ଭାଙ୍ଗୁଛନ୍ତି ଘର। ଏଭଳି ସମସ୍ୟା ପଡ଼ିଆ ବାହାର ରେଞ୍ଜରେ ଲାଗି ରହିଛି କାହିଁ କେତେ କାଳୁ। ହାତୀ ଘୋଡ଼ାଇବାକୁ ନୟାନ୍ତ ହେଉଛନ୍ତି ବନ ବିଭାଗ କର୍ମଚାରୀ ସହ ଷାଠିଏ ହାତୀ ସାଥୀ। ହଜୁଛି ନିଦ, ରାତି ଅନିଦ୍ରା ହୋଇ ଛଟପଟ ହେଉଛନ୍ତି କର୍ମଚାରୀ। ସବୁଦିନ ପରି ଶୁକ୍ରବାର ରାତିରେ ମଧ୍ୟ ଛାଟପିଟି ହୋଇଛନ୍ତି ବନ କର୍ମଚାରୀ। ଗ୍ରାମବାସୀଙ୍କ ହଜିଯାଇଛି ନିଦ। ପଡ଼ିଆ ବାହାର ରେଞ୍ଜର ଡଙ୍ଗରପଡ଼ା ଅଞ୍ଚଳରେ 18 ହାତୀପଲ ନାକେଦମ କରିଛନ୍ତି। ଏହି ହାତୀପଲକୁ ମିଶାଇ ବର୍ତ୍ତମାନଙ୍କ ପଡ଼ିଆ ବାହାର ବଡ଼ ସାହିର ଫରେଷ୍ଟ ଅଞ୍ଚଳରେ ରହିଛନ୍ତି 37 ହାତୀ। ସେମାନଙ୍କ ମଧ୍ୟରୁ ଦୁଇ ଗୋଠ ଛଡ଼ା ଦନ୍ତା ଏଠି ସେଠି ଗାଁରେ ପଶି ଘର ଭାଙ୍ଗି ଖାଉଛନ୍ତି ଧନ ଚାଉଳ। ଭୟରେ ଏବେ ଗ୍ରାମବାସୀ। ଏହାର କିଛି ସ୍ଥାୟୀ ପ୍ରତିକାର ପାଇଁ ବନ ବିଭାଗ ଅଧିକାରୀଙ୍କୁ ଯେତେ ହାରି ଗୁହାରି କଲେ ବି ଫଳ ଶୂନ। ହାତୀ ଘଉଡ଼ାଇବା ନାମରେ ସରୁଛି ସିନା କୋଟି କୋଟି ଟଙ୍କା, କିନ୍ତୁ ଗାଁ ଦାଣ୍ଡରେ ହାତୀ ମାତିବା ବନ୍ଦ ହେଉନି। ଧାନରୁଆ ବେଉସା ସମୟରେ ହାତୀପଲର ବିପ୍ତାତରେ ଚାଷୀ କୋଳ ପାରିନାହାନ୍ତି ଥୟ ଧରି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଚାରିଆଡ଼ୁ ପଡ଼ୁଛି ଚାପ। ହେଲେ ଅସହାୟ ବନ ଅଧିକାରୀ ନିରୁପାୟ କହି ଏଡ଼େଇ ଦେଇ ଚାଲିଛନ୍ତି ଜନ ଅଭିଯୋଗ। ଫଳରେ ହାତୀ ବିପ୍ତାଦରେ ପଡ଼ିଆ ବାହାର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା, ବଢ଼ୁଛି ବ୍ୟବସାୟ। ଉଚ୍ଚସ୍ତରୀୟ ଜ୍ଞାନକୌଶଳ ପ୍ରୟୋଗ କରି ହାତୀ ବିପ୍ତାଦକୁ ରୋକିବା ପାଇଁ ସାରା ଇଲାକାରେ ଗୋଟିଏ ସ୍ୱର ଉଠୁଥିବା ବେଳେ ଏ ଦିଗରେ ବନ ବିଭାଗ କି ପଦକ୍ଷେପ ନେଉଛନ୍ତି ଆଗକୁ ଦେଖିବାକୁ ଏବେ ରହିଛି ଲୋକଙ୍କ ପ୍ରତୀକ୍ଷା।